58 କେଜି ଗଞ୍ଜେଇ ଜବତ, 3 ଗିରଫ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ବିଭାଗ ପକ୍ଷରୁ ଜାତୀୟ ରାଜପଥରୁ ଏକ ଗଞ୍ଜେଇ ବୋଝେଇ କାର୍ ଜବତ କରାଯାଇଛି, ଯେଉଁଥିରୁ 58 କେଜି ଗଞ୍ଜେଇ ଜବତ ହେବା ସହିତ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ସୂଚନା ଅନୁସାରେ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ରମେଶ କୁମାର ଦେବତା 326 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀପୁର ଛକଠାରୁ ଏକ ହଣ୍ଡା ସିଟି କାର୍ DL4CAH0390କୁ ଜବତ କରିଥିଲେ, ଯେଉଁଥିରୁ 58 କେଜି ଗଞ୍ଜେଇ ଜବତ ହେବା ସହିତ ଗାଡ଼ି ଡ୍ରାଇଭର ସହ ଅନ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ଓଜନ କରିବା ସମୟରେ ବୈପାରିଗୁଡ଼ା ତହସିଲଦାର ତଥା ମାଜିଷ୍ଟ୍ରେଟ ସଞ୍ଜୟ କୁମାର ସାହୁ ଉପସ୍ଥିତ ରହିଥିଲେ। ସେମାନେ ଗଞ୍ଜେଇ ନେଇ ମାଲକାନଗିରି ଜିଲ୍ଲାର ଚିତ୍ରକଣ୍ଡାଠାରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ବୈପାରିଗୁଡ଼ା ପୋଲିସ ହାତରେ ଧରା ପଡ଼ିଥିଲେ। ଗିରଫ ବ୍ୟକ୍ତି 3 ଜଣ ହେଲେ ମହଦ ଆୟୁବ 32, ମହମ୍ମଦ 19 ଏବଂ ସେରଦିନ 25କୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ଏସ୍ଆଇ ରମେଶ କୁମାର ଦେବତା କନେଷ୍ଟେବଲ ଧନପତି ନାୟକଙ୍କ ସହ ଅନ୍ୟ କର୍ମଚାରୀ ସହଯୋଗ କରିଥିଲେ। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।